ଯାଦବପୁର ଆଇଆଇସି ଗମାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଅଘଟଣ ନା ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା। ପୋଲିସ ଅଧିକାରୀଙ୍କ ରାତି ଅଧିଆ ବୈଠକ ପରେ ବଢ଼ିଲା ସନ୍ଦେହ। ବିଧାନସଭାରେ ଗଞ୍ଜାମ ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଗଙ୍ଗପୁର ଆଇଆଇସି ଦେବ ଗମାଙ୍କ ଆକସ୍ମିକ ମୃତ୍ୟୁକୁ ପରିବାର ଏବେ ସୁଦ୍ଧା ଗ୍ରହଣ କରିପାରିନଥିବା ବେଳେ ରାତି ଅଧିଆ ପୋଲିସ ଅଧିକାରୀଙ୍କ ବୈଠକକୁ ନେଇ ବଢ଼ିଲା ସନ୍ଦେହ। ରବିବାର ରାତି 12 ଯାଏ ଭଞ୍ଜନଗରସ୍ଥିତ ସାଳୁଆ ପୋଲି ଗେଷ୍ଟ ହାଉସ୍ରେ ଚାଲିଥିଲା ବୈଠକ। ଆଉ ବୈଠକରେ ଭଞ୍ଜନଗର ଏସ୍ଡିପିଓ ଏବଂ ଭଞ୍ଜନଗର ଆଇଆଇସିଙ୍କ ସହ ଜଣେ ଅତିରିକ୍ତ ଏସ୍ପି ଏବଂ ଆଉ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ନିଛାଟିଆ ଜାଗାରେ କାହିଁକି ହୋଇଥିଲା ପୋଲିସ ଅଫିସରଙ୍କ ବୈଠକ? ପୁରା ଘଟଣାକୁ ମ୍ୟାନେଜ୍ କରିବାକୁ ହୋଇଥିଲା କି ବୈଠକ? ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ଗଞ୍ଜାମ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଆଇନ ଶୃଙ୍ଖଳାରେ ଗୋଟେ ଆଇଆଇସି ଆଇଆଇସି ସେ ନିଜେ ମଲେ କି ତାଙ୍କୁ ମାରି ଦିଆଗଲା ଗୋଟେ ଆଦିବାସୀ ଯୁବକ ଆଇଆଇସି, ସେ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମାନ୍ୟବର ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସ୍ପଷ୍ଟ ଉତ୍ତର ରଖନ୍ତୁ। ଗତ 25 ମଧ୍ୟାହ୍ନରେ ଦେବକୁମାର ଗମାଙ୍କ ଘରେ ଥିବାବେଳେ ଫୁଟିଥିଲା ଗୁଳି। ଦେବକୁମାରଙ୍କ ମାଙ୍କ କହିବା ଅନୁସାରେ କାନ୍ଧରେ ଷ୍ଟାର ଲାଗିଥିବା ଦୁଇ ପୋଲିସ ଅଧିକାରୀ ସେଦିନ ଘରକୁ ଆସିଥିଲେ। ଉଭୟ ଦେବକୁମାରଙ୍କ ସହ ଡାଇନିଂ ଟେବୁଲରେ କିଛି ସମୟ ଆଲୋଚନା କଲେ। କେଇ ମିନିଟ୍ ପରେ ବନ୍ଧୁକରୁ ଗୁଳି ଫୁଟିବା ଶବ୍ଦ ଶୁଭିଥିଲା। ଦେଖିବା ବେଳକୁ ପୁଅର ରକ୍ତ ଚୁଡ଼ୁପୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ିଥିଲା। ବଡ଼ ପ୍ରଶ୍ନ, ସେଦିନ ଦେବକୁମାରଙ୍କ ଘରକୁ କେଉଁ ପୋଲିସ ଅଧିକାରୀ ଆସିଥିଲେ? ଏହି ପ୍ରଶ୍ନରେ କଣ ଥିଲା ଏସ୍ପିଙ୍କ ଉତ୍ତର ଶୁଣନ୍ତୁ। କିଛି ନା କିଛି ଗଠେଇଲେ ପରେ ଲାଗୁଛି, ମୁଇଁ ଥିଲାବେଳେ ମୋର ପିଲା ଜୀବନ ଥିଲା, ମୁଇଁ ଟିକେ 5 ଘୁଞ୍ଚିଲା ବେଳେ ମୋର ପିଲାର ଜୀବନ କାହିଁକି ପଳାଇଲା? ହେଇପାରିବ କି ସେଟା? ନିଜେ ନିଜେ ହେଇପାରିବ କି? ସେ ଯୋଉ ଏସ୍ଡିପିଓ ଅର୍ କ୍ୟା ଅଛି କ୍ୟା ନାହିଁ ଅଛି, ସେ ତଦନ୍ତ ପରେ ହିଁ ଜଣାପଡ଼ିବ କି ସେଠି କ୍ୟା ଘଟଣାକ୍ରମ ଘଟିଥିଲା। ଦେବକୁମାର ସାଦା ପୋଷାକରେ ଥିବାବେଳେ ଗୁଳି ଫୁଟିବା, ଘଟଣାସ୍ଥଳରେ ଦୁଇ ପୋଲିସ ଅଧିକାରୀଙ୍କ ଉପସ୍ଥିତି ଏବଂ ରାତି ଅଧ ଯାଏ ପୋଲିସ ଅଧିକାରୀଙ୍କ ବୈଠକ ମାମଲାକୁ ଆହୁରି ରହସ୍ୟମୟ କରିଛି। ବଡ଼ ପ୍ରଶ୍ନ, ସେଦିନ ଦେବକୁମାରଙ୍କ ଘରେ ଉପସ୍ଥିତ ଥିବା ଦୁଇ ପୋଲିସ ଅଧିକାରୀ କିଏ? କାହିଁକି ସେମାନେ ଦେବଗମାଙ୍କ ଘରକୁ ଆସିଥିଲେ? ଯଦି ଆଇଆଇସି ୟୁନିଫର୍ମରେ ନଥିଲେ ତାହେଲେ ବନ୍ଧୁକ କେଉଁଠୁ ଆସିଲା? ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ବିଷୟରେ କାହିଁକି ମୁହଁ ଖୋଲୁନାହାନ୍ତି ଏସ୍ପି? ନିରପେକ୍ଷ ତଦନ୍ତ ହେବ ନା ମିଳିମିଶି ଚାପି ଦେବେ? ବ୍ରହ୍ମପୁର ପିତାମ୍ବ ନାହକଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।